ନମସ୍କାର, ମୁଁ ସୌରଭ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ବନ୍ଧୁମାନଙ୍କୁ ଶାରଦୀୟ ଶୁଭ ଅଭିନନ୍ଦନ। ଆପଣମାନେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ କେମିତି ବରମୁଣ୍ଡା ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଏବେ କାଳୀ ପଡ଼ିଆ ଚଳଚଞ୍ଚଳ ହୋଇ ଉଠିଛି। କାଳୀ ମନ୍ଦିର ଠାରୁ ଆରମ୍ଭ କରି ବରମୁଣ୍ଡା ବସ୍ ଷ୍ଟପ୍ ପର୍ଯ୍ୟନ୍ତ ପୁରା ଆଲୋକମାଳାରେ ସୁସଜ୍ଜିତ ହୋଇଯାଇଛି। ଦେଖିପାରୁଥିବେ ଆଲୋକର କୋଉଭଳି ତୋରଣ ଲାଗିଛି, ଆଲୋକର ଗେଟ୍ ମାନ ସବୁ ତିଆରି ହୋଇଛି। ଆସନ୍ତୁ, ଭିତରକୁ ଯାଇ ଦେଖିବା କେମିତି ସାଜସଜ୍ଜା ହୋଇଛି। ଏଠାରେ ଦୁର୍ଗା ପୂଜା ପାଇଁ ଗୋଟେ ଛୋଟ ମୀନା ବଜାର ତିଆରି କରାଯାଇଛି। କେତେକ ଦୋକାନୀ ଭାଇମାନେ ଦୋକାନ ଆସି ଖୋଲି ସାରିଲେଣି, ଆଉ କେତେକ କାଲି ଠାରୁ ଦୋକାନ ଖୋଲାଯିବ। ଦେଖିପାରୁଥିବେ ଆଜିଠାରୁ କେତେ ଶ୍ରଦ୍ଧାଳୁ ଭିଡ଼, ସମସ୍ତ ତୋରଣ ସାଜସଜ୍ଜାର ଆନନ୍ଦ ଉଠେଇବାକୁ ଆସିଛନ୍ତି। ଏବେ ବରମୁଣ୍ଡାର କାଳୀ ପଡ଼ିଆ ଭରି ଉଠିଲା ଭଳି ଲାଗୁଛି। ଦେଖିପାରୁଥିବେ କୋଉ ଭଳି ଭାବରେ ଦର୍ଶକଙ୍କ ଭିଡ଼ କାଳୀ ପଡ଼ିଆରେ। ୱାଓ, ଦେଖନ୍ତୁ ତୋରଣଟି କୋଉଭଳି ଭାବେ ଦେଖାଯାଉଛି। ଏଠାରେ ଥିବା ତୋରଣର ମୁଖ୍ୟ ଆକର୍ଷଣ ହେଉଛି ଯେ ଏହା ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି। ଏହା ସମ୍ପୂର୍ଣ୍ଣ ରୂପରେ ବେତରେ ତିଆରି। ଏହା ଏକ ରାଜଭବନ ପରି ଦେଖାଯାଉଛି। ମୁଁ ଏ ପାଖରେ ରହୁଛି, ମୁଁ ଏ ଜାଣିପାରୁଛି, ଏଟା ଦୀର୍ଘ ମାସେ କାଳ ଧରି କାରିଗର ମାନେ ଏଇ ତୋରଣଟି ତିଆରି କରିଛନ୍ତି। ତୋରଣ ତିଆରି କରିଥିବାରୁ କାରିଗର ମାନଙ୍କୁ ମୋର ସାଲ୍ୟୁଟ। ଏ ତୋରଣ ଦ୍ୱାରା ବରମୁଣ୍ଡା ଦୁର୍ଗା ପୂଜାର କମିଟି ତରଫରୁ ସମାଜକୁ ପ୍ଲାଷ୍ଟିକ ଫ୍ରି ହବାର ମେସେଜ ଦିଆଯାଇଛି। ଦେଖିପାରୁଥିବେ ତୋରଣ ଭିତରର ଦୃଶ୍ୟ କୋଉଭଳି ଭାବରେ ବଢିଆ ଦେଖାଯାଉଛି। ସାଇଡରେ ଲାଗିଥିବା ମୂର୍ତ୍ତି ଗୁଡା ବି ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି। ଏହା ସବୁ କାଠ ଗୁଣ୍ଡ ଆଉ ଅଠାରେ ତିଆରି ହେଇଛି। ଦେଖିପାରୁଥିବେ ଲାଇଟ କପଡା କୋଉଭଳି ଭାବେ ବଢିଆ ଭାବେ ସଜା ହେଇଛି। ବହୁତ ସୁନ୍ଦର ହେଇଛି ଭିତରଟି, ଆପଣ ଯାଇ ନିହାତି ଦେଖିବେ। ଏଇ ବାଟଟି ଏନ୍ଏଚ୍ କୁ ଲାଗିଛି। ଏନ୍ଏଚ୍ ରୁ ଡାଇରେକ୍ଟ ଏବେଡେ ଆସିବେ। ମାତା ତ ଆଜି ବାହାରି ନାହାନ୍ତି, କାଲି ବାହାରିବେ। ଦେଖିପାରୁଥିବେ, ବାହାରି ନାହାନ୍ତି ଆଜି ମାତା। ଦେଖନ୍ତୁ କୋଉ ଭଳିଆ ଭାବେ ଦେଖା ହଉଛି ଭିତରର ଦୃଶ୍ୟ, ମନମୁଗ୍ଧକର ଦୃଶ୍ୟ ଇଏ। ମୀନା ବଜାର ଲାଗିବ କାଲିଠୁ। ଆଜି କିଛି ଦୋକାନ ବି ପଡି ସାରିଛି। ଦେଖନ୍ତୁ, ଫିଲ୍ କରନ୍ତୁ କୋଉ ଭଳିଆ ଭାବେ ତୋରଣଟି ସଜା ହେଇଛି। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।